हेलो पिला माने, एही वीडियो रे आमे ओजन एवं एहारो एकक वेट एंड इट्स यूनिट्स विषय रे जानिबा। दिने चंपापुर राजा जंगल रे बुलुथिले। अरे धीरे धीरे तांकर गोड़ रे से कोंटा पसी जिवो, एबे कोन हेबो? अरुहंत महाराज, एही शब्द सुनी राजा संगे संगे रोही कले। अरे ଏହି ସ୍ୱର କେଉଁଠାରୁ ଆସିଲା? ରାଜା ଭାବିଲେ। ସେତେବେଳେ ସେ ତଳେ ଏକ ଛୋଟ ପିମ୍ପୁଡ଼ିକୁ ଦେଖିଲେ। ତୁମେ ମୋର ଗୋଡ଼ରେ ଏହି କଣ୍ଟା ପଶିବାରୁ ରକ୍ଷା କଲ, ମୁଁ ତୁମକୁ ତୁମ ଓଜନର ଚିନି ଦେବି। କିନ୍ତୁ ଏହି ଓଜନ କ'ଣ ମହାରାଜ? ପିମ୍ପୁଡ଼ି ରାଜାଙ୍କୁ ପଚାରିଲା। ରାଜା ହସି ହସି କହିଲେ, ଓଜନ ୱେଟ୍ କୌଣସି ବସ୍ତୁ କେତେ ଭାରି ତାହା ଦର୍ଶାଇଥାଏ। ଏହା କହି ରାଜା ସଙ୍ଗେ ସଙ୍ଗେ ଏକ ଓଜନ କରିବା ନିକିତି ମଗାଇଲେ। ଯେତେବେଳେ ପିମ୍ପୁଡ଼ି ସେହି ଓଜନ ନିକିତିରେ ଛିଡ଼ା ହେଲା, ସେତେବେଳେ ନିକିତିରେ ତାର ଓଜନ 100 ମିଲିଗ୍ରାମ ଦେଖାଇଲା। ପିଲାମାନେ, ତୁମେ ମିଲିଗ୍ରାମ ବିଷୟରେ ଜାଣିଛ ନା? ମିଲିଗ୍ରାମ ଓଜନ ମାପିବାର ସବୁଠାରୁ ଛୋଟ ଏକକ ଅଟେ। ରାଜା 100 ମିଲିଗ୍ରାମ ଚିନି ଆଣିବା ପାଇଁ ଆଦେଶ ଦେବାକୁ ଯାଉଥିବା ବେଳେ ପିମ୍ପୁଡ଼ି କହିଲା, କିନ୍ତୁ ମହାରାଜ, ଏଥିରେ ସେହି 20 ଜଣ ପିମ୍ପୁଡ଼ି ମଧ୍ୟ ହକଦାର ଅଟନ୍ତି, ଯେଉଁମାନେ ମୋ ଧ୍ୟାନ ସେହି କଣ୍ଟା ଆଡ଼କୁ ଆକର୍ଷିତ କରି ମୋତେ ଆପଣଙ୍କୁ ରହିବା ପାଇଁ ସଙ୍କେତ ଦେଲେ। ଏବେ ରାଜା ସଙ୍ଗେ ସଙ୍ଗେ ସେହି 20 ପିମ୍ପୁଡ଼ିଙ୍କ ଓଜନ କରାଇଲେ। 20ଟି ପିମ୍ପୁଡ଼ିର ଓଜନ 2000 ମିଲିଗ୍ରାମ ହେଲା। ପିଲାମାନେ, ତୁମେ କ'ଣ ଜାଣିଛ ଯେ 1000 ମିଲିଗ୍ରାମ 1 ଗ୍ରାମ ସହ ସମାନ? ତେବେ 2000 ମିଲିଗ୍ରାମ କେତେ ଗ୍ରାମ ସହ ସମାନ ହେବ? ବିଲକୁଲ ଠିକ, 2000 × 1000 ଯାହା 2 ଗ୍ରାମ ସହ ସମାନ। ଏବେ ଯେତେବେଳେ ରାଜା ଆଉ 2 ଗ୍ରାମ ଚିନି ମଗାଇବାକୁ ଯାଉଥିଲେ, ପିମ୍ପୁଡ଼ି ପୁଣି ରାଜାଙ୍କୁ ଅଟକାଇ କହିଲା, ମହାରାଜ, କିନ୍ତୁ ଏଥିରେ ସେହି 10000 ପିମ୍ପୁଡ଼ି ମଧ୍ୟ ହକଦାର ଅଟନ୍ତି, ଯେ ଆପଣଙ୍କ ସୁରକ୍ଷା ପାଇଁ ପୁରା ରାସ୍ତାରେ ଆପଣଙ୍କ ଉପରେ ଧ୍ୟାନ ରଖିଛନ୍ତି, ଏବଂ ଯେଉଁମାନେ ଆପଣଙ୍କ ଆସିବାର ସୂଚନା ଏହି 20 ଜଣ ପିମ୍ପୁଡ଼ିକୁ ଦେଇଛନ୍ତି। ଏବେ ରାଜା ସେହି 10000 ପିମ୍ପୁଡ଼ିଙ୍କର ମଧ୍ୟ ଓଜନ କରାଇଲେ। ପିଲାମାନେ ଦେଖ, ଏହି 10000 ପିମ୍ପୁଡ଼ିର ଓଜନ 1000 ଗ୍ରାମ ଅଟେ। ତୁମେମାନେ କ'ଣ ଆଉ ଏକ ମଜାଳିଆ କଥା ଜାଣିଛ? 1000 ଗ୍ରାମ 1 କିଲୋଗ୍ରାମ ବା 1 କିଲୋ ସହ ସମାନ ଅଟେ। ଏହାର ଅର୍ଥ ହେଉଛି 10000 ପିମ୍ପୁଡ଼ିଙ୍କର ଓଜନ 1 କିଲୋ ଅଟେ। ରାଜା ପିମ୍ପୁଡ଼ିମାନଙ୍କର ଏକତା ଏବଂ ବୁଦ୍ଧିମତାରେ ବହୁତ ପ୍ରଭାବିତ ହେଲେ। ସେ ପିମ୍ପୁଡ଼ିମାନଙ୍କୁ ପୁରସ୍କାର ସ୍ୱରୂପ 10 କିଲୋ ଚିନି ପ୍ରଦାନ କଲେ ଓ ନିଜ ଯାତ୍ରାରେ ପୁଣି ବାହାରି ପଡ଼ିଲେ। ପିମ୍ପୁଡ଼ିମାନେ ବହୁତ ଖୁସି ହୋଇଗଲେ ଏବଂ ସେହି 10 କିଲୋ ଚିନି ମିଳିବାରୁ ଶୀତ ଦିନେ ସେମାନଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ପିଲାମାନେ, ଏହି ଭିଡ଼ିଓରେ ଆମେ ଓଜନ ଓ ଏହାର ଏକକ ୱେଟ୍ ଏଣ୍ଡ ଇଟ୍ସ ୟୁନିଟ୍ସ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ମଜାଳିଆ ଉଦାହରଣ ଦ୍ୱାରା ଏହି ବିଷୟରେ ଆଉ କିଛି ଜାଣିବା।